ଭେଣ୍ଡିରେ ତ ଆପଣମାନେ ବହୁତ ସାରା ଆଇଟମ୍ ଖାଇଥିବେ। ଦହି ଭେଣ୍ଡି, ଭେଣ୍ଡି ମସଲା, ଭେଣ୍ଡି କୁରୁକୁରେ, କେତେ କ'ଣ ଅଛି ଆଇଟମ୍, ସେ କୁହନ ସେ କଥା। ହେଲେ ଭେଣ୍ଡି ଚିପ୍ସ କେବେ କରି ଖାଇଛନ୍ତି? ଖାଇନାହାନ୍ତି ନା? ଯଦି ଖାଇନଥିବେ ତ ଆଜି ହିଁ କରି ଖାଇବେ। ମୋ ଭିଡ଼ିଓ ଦେଖିବ, ତାପରେ ଯାଇ କରି ଖାଇବେ, ତାପରେ ମୋତେ କମେଣ୍ଟ କରିକି କହିବେ, ହେଲା ନା? କିସ ଲାଗିବ ହେଲେ, ପଖାଳ ଭାତ ହଉ, ଶୁଖିଲା ଭାତ ହଉ, ଯେଉଁଥିରେ ଖାଇଲେ ହେଲେ କିସ ମାନେ ଆଉ କୁହନ ସେ କଥା, ପୁରା ତ କେରକେରା। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁରିଆଣୀ ଆପଣମାନଙ୍କ ପାଇଁ ଆଣିଦେଇଛି ଭେଣ୍ଡି ଚିପ୍ସ। ଏ ଚିପ୍ସ କରୁଥିବ, ଖାଉଥିବ ତ। ଆଉ ଦେଖିଲ ନା କି ତୁଳା ଭଳିଆ ଭେଣ୍ଡି ଯାକ, ଆମ ଗାଁର ଭେଣ୍ଡି ବା ଆମ ବିଲର ଭେଣ୍ଡି, ହେଲା ନା? ତ ଆଣିଦେଇଛି ଭେଣ୍ଡି। ତମେ ଯେତିକି ଚିପ୍ସ, ଅଧିକ କରିବନି, କମ କମ କରୁଥିବ, ଖାଇଦେଉଥିବ ଆଉ ଆମ ଭଳିଆ ନା କ'ଣ? ତ ଭେଣ୍ଡି ନେଇଯାଇଛି, ପୁରା ତାକୁ ଏମିତି ଭଲରେ ଧୋଇ ଦେଇକି ଫଡ଼ା ଫଡ଼ା କରି କାଟି ଦେଇଛି। ଏମିତି ଏକା କାଟିବ, ଗୋଟେ କଟ୍ ଲଗେଇକି ଅଧା ଖଣ୍ଡ ଖଣ୍ଡ କରିକି ତାପରେ ଫଡ଼ା ଫଡ଼ା କରିବା। ଆଉ ମୁଁ ଏମିତି କହୁଥିଲି, ରାଗିବନି, ହେଲା ନା? ତ ତାପରେ ଭେଣ୍ଡି ଯାହା ଭାଜି କାଟି ଦେଇଛି, ପୁରା ଭାଜି ଦେଇଛି ବୋଲୁଛି, କ'ଣ କହୁଛି ବୋଲେ, ଆଉ କହୁନ ସେ କଥା। ତାପରେ କାଟିକି ରଖିଦେଇଛି। ତାପରେ ନେଇଛି ଏଠି କିଛି ବେସନ। ତମେ ଭେଣ୍ଡିର କ୍ୱାଣ୍ଟିଟି ଅନୁସାରେ ନେବ। ମୁଁ କମ୍ ଭେଣ୍ଡି ନେଇଛି ତ ଟିକେ ଟିକେ ଅଧା ଅଧା ପକେଇଛି। ଆଉ ତାପରେ ବେସନ ଟିକେ, ଚାଉଳ ଚୁନା ଟିକେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ତୁମ ପାଖରେ ଯେଉଁ ମସଲା ଗୁଣ୍ଡ ଅଛି ସେଇଟା, ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ରାଶି ପକେଇ ଦେଇଛି, ବଢ଼ିଆ ଲାଗିବ, ପାଟିକି ଲାଗିବ ନା ରାଶିଟା। ତାପରେ କଳା ଜିରା ପକେଇ ଦେଇକି ତାକୁ ଭଲରେ ଗୋଳେଇ ଦେବ ଶୁଖିଲାରେ ଆକା। ତାପରେ ଏବେ ଭେଣ୍ଡି ପକେଇବନି, ତାପରେ ଯେଉଁ ଭେଣ୍ଡି କାଟି ରଖିଥିଲେ ତା ଉପରେ ପକେଇକି ଶୁଖିଲାରେ ହାତରେ ଭଲରେ ଗୋଳେଇବ ପୁରା, ଯେମିତି ଯେଉଁ ଭେଣ୍ଡିର ତ ଲାଳୁଆ ତାହେଲେ ତ ପୁରା ଲାଖିଯିବ। ଆଉ ସବୁ ଚୁନା ଯାକ ଲାଖିଗଲା ପରେ ତାକୁ ହାତରେ ଟିକିଏ ଟିକିଏ ପାଣି ପକାଇବ। ବେଶୀ ଗୋଟେ ଥରେ ପକାଇଦେବ ବୋଲେ ପୁରା ପାଣି ହୋଇଯିବ ନା, ତ ପୁରା ଭେଣ୍ଡିରେ ଧରିବନି ମସଲାଟା। ସେଥିପାଇଁ ଟିକିଏ ଟିକିଏ ପାଣି ପକାଇକି ତାକୁ ଭଲ ଭାବରେ ଗୋଳେଇବ। ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେବ। ଛାଡ଼ିଦେବ 5-10 ମିନିଟ୍। ଛାଡ଼ି ଦେଇକି ପୁରା ଭଲରେ ହେଇଗଲା ପରେ, ଗୋଳେଇକି ରହିଗଲା ପରେ, ଏଇଠି ଆମେ ତାପରେ ନେଇଯିବା ଗରମ ତେଲ। ପୁରା ହାଇ ଫ୍ଲେମ୍ରେ ଗରମ କରିଦେବ। ତାପରେ ଲୋ ଟୁ ମିଡ଼ିୟମ୍ରେ ରଖିକି ଭେଣ୍ଡି ଯାକ ଗୋଟିଏ ଗୋଟିଏ କରି ପକାଇବ। ପୁରା ଲାଗିଯିବ ନା, ଲାଗିଗଲେ ଭଲ ଲାଗିବନି। ଏଇନି ଗୋଟିଏ ଗୋଟିଏ ଗୋଟେ ଗୋଟେ ପକାଇବ ବୋଲେ ଆଗା ବଢ଼ିଆ ଲାଗିବ। ପୁରା ଛାଡ଼ି ଛାଡ଼ି ରହିବ, ରହିଲେ ଖାଇବାକୁ ବି ହେଲେ ବଢ଼ିଆ ଲାଗିବ। ଲାଗି ଲାଗିଗଲେ ସେ ଚପଟା ଚପଟା ହେଇଯିବ ତ ଭଲ ଲାଗିବନି। ଆଉ ମୋତେ ଭଲ ଲାଗୁନି ହେଲେ ତମକୁ ହେଲେ ଭଲ ଲାଗିବ କି? ଭଲ ଲାଗିବନି। ସେଥିପାଇଁ ବୋଲି ଗୋଟିଏ ଗୋଟିଏ ପକାଇବ। ତାକୁ ଭଲରେ ସ୍ଲିମ୍ରେ ରଖିବ, ଲୋ ଟୁ ମିଡ଼ିୟମ୍ରେ ରଖିକି ତାକୁ ଭଲରେ ଏପଟେ ସେପଟେ ଏପଟେ ସେପଟେ ମଝିରେ ବୁଲଉଥିବ। କିସ ଲାଗିବ ବୋଲେ, ତାକୁ କାଟିଦେବ ବୋଲେ ପୁରା ଭାଡ଼ରୁ ଭାଡ଼ରୁ ଆଗା ହବ ବା, ଆଉ କହୁନ ସେ କଥା। ତମେ କରି ଖାଇଲେ ସିନା ଜାଣିବ ବା। ଆଜି ମୋ ଭିଡ଼ିଓ ଦେଖିଲା ପରେ ଯାଇ କରିବ ସାଙ୍ଗେ ସାଙ୍ଗେ। ଭେଣ୍ଡି ଯଦି ନଥିବ ହେଲେ ମାର୍କେଟରେ କିଣି ଆଣିବ ଆଉ, ହେଲା ନା? କିଣି ଆଣି ତାକୁ ଭଲରେ ଏମିତି ଚିପ୍ସ କରିବ। କ'ଣ ଲାଗୁଛି ହେଲେ, କିଏ ଘରୁ କୁଣିଆ ମୁଣିଆ ତ ମୋ ଭିତରେ ଆଇଲେ ହେଲେ ତାକୁ ଦବ ହେଲେ ବଢ଼ିଆ, ମା କିସ ଏରା କରୁଛୁ ବୋଲି ଜାଣିପାରେନି ବା, ହେଲା ନା? ତ ଏମିତି କରିକି ଦବ ଆଉ ପୁରା ଚିପ୍ସ ପୁରା ଭାଡ଼ରୁ ଭାଡ଼ରୁ ବା, ହାତରେ ଭାଙ୍ଗିଦେବ ହେଲେ ଭାଙ୍ଗିଯିବ ଟଣ କଣା। ମୋର ଭିଡ଼ିଓଟା ରହିଲା ଆଉ ଭାଙ୍ଗିବାଟା ଦେଖେଇଲେ ଦେଖେଇ ପାଇଲେନି ଆଉ। ହେଲେ ନେକ୍ସଟ ଟାଇମ୍ କଲେ ମୁଁ ଭଲରେ ଦେଖି। ହେଲେ ତମେ ଏମିତି ଆକା ଘରେ କରିବ, ଖାଇବ, କିସ ଲାଗୁଛି ମୋତେ କମେଣ୍ଟ କରିକି କହିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ, ହେଲା ନା? ଭୁଲିଯିବନି। ଆମ ବ୍ରହ୍ମପୁର ଆଦି, ଆମ ବ୍ରହ୍ମପୁରରେ କିଏ କିଏ ଅଛି ମୋତେ କମେଣ୍ଟ କରି କହିବ, ମୋତେ କିଏ ଦେଖୁଛ, ହେଲା ନା? ଆଉ ନେକ୍ସଟ ଟାଇମ୍ କରିବ। ଆଉ ତାପରେ କମେଣ୍ଟ କରି କୁହ ଯେ ଆପଣମାନଙ୍କୁ କେଉଁ ଭିଡ଼ିଓ ଦରକାର। ତମେ ଯେଉଁ ଆଇଟମ୍ କହିବ ସେଇ ଆଇଟମ୍ କରିବାକୁ ଟ୍ରାଏ କରିବେ। ଆଉ କ'ଣ କରିବି? ଯଦି ସାମାନ ପତ୍ର ଆଭେଲେବଲ୍ ମିଳିଯିବ ହେଲେ କରିବା, ହେଲା ନା? ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।